ନିକଟସ୍ଥ କୁହୁଡ଼ି ରତନପୁର ଗ୍ରାମର ତେଲୁଗୁ ସାହିରେ ଗୋଷାଣୀ ଯାତ୍ରାର ଭସାଣ ଉତ୍ସବ ବଡ଼ ଧୁମ୍ଧାମ୍ରେ ପାଳିତ ହୋଇଛି। ଦୀର୍ଘ 125 ବର୍ଷ ଧରି ଗ୍ରାମରେ ଏହି ପର୍ବ ପାଳନ କରାଯାଇଆସୁଛି। ଜଗତଜନନୀ ମା ଗୌରୀ ଦେବୀଙ୍କୁ ଶାରଦୀୟ ପର୍ବ ନବରାତ୍ର ପୂଜା ବେଳେ ଏହି ପର୍ବ ଆରମ୍ଭ ହୋଇ ବିଜୟ ଦଶମୀରେ ସମାପନ ହେବା ପରେ ମା ଗୌରୀ ଦେବୀଙ୍କୁ ବିରାଟ ଶୋଭାଯାତ୍ରାରେ ନଗର ପରିକ୍ରମା କରି ମେଲାଣି ଦିଆଯାଇଥାଏ। ବିଶେଷ କରି ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଏହି ପର୍ବକୁ ବେଶ୍ ଜାକଜମକରେ ପାଳନ କରିଥାନ୍ତି। ଗ୍ରାମର ଆବାଳ ବୃଦ୍ଧ ବନିତା ଏଥିରେ ସାମିଲ ହୋଇ ଏ ପୂଜାର୍ଚ୍ଚନା କରିବା ସହିତ ବ୍ରତ ମଧ୍ୟ ପାଳନ କରିଥାନ୍ତି। ତେବେ ମା ମଙ୍ଗଳା ଦେବୀ ଓ ମା ଗୌରୀ ଦେବୀଙ୍କୁ ଏଠାରେ ପୂଜାର୍ଚ୍ଚନା କରାଯାଏ। ଧାନ କ୍ଷେତରୁ ଧାନ ଗଛକୁ ଆଣି ଦୀର୍ଘ 9 ଦିନ ଧରି ପୂଜାର୍ଚ୍ଚନା କରି ଗ୍ରାମର ମଙ୍ଗଳ କାମନା କରାଯାଏ। ଆଗାମୀ ଦିନଗୁଡ଼ିକ ଗ୍ରାମର ଆବଳ ବୃଦ୍ଧ ବନିତାଙ୍କର ମଙ୍ଗଳ କାମନା କରି ସୁଖ ଶାନ୍ତି ଓ ସମୃଦ୍ଧି ନିମନ୍ତେ ମାଙ୍କୁ ସନ୍ତୁଷ୍ଟିକରଣ ନିମନ୍ତେ ପୂଜାର୍ଚ୍ଚନା କରାଯାଏ। ଆମର ଦୁର୍ଗା ପୂଜା ଯୋଉଟା କହୁଛନ୍ତି ଆମର ଗୌରୀ ପୂଜା, ସେଇଟା ତାକୁ ଆମେ ଦାନ ଗଛକୁ ଗୌରୀ ମାତା କରିକି ନେଇକି ଆସୁ। ଦାନ ଗଛ ଆମର ଦଳା ଦାନ ଗଛ କଟୁଥିବ, ତା ବିଲରେ ଆମେ ତାକୁ ଇଏ କରିକି ଲୁଚେଇକି ଆଣିକି ରଖିବୁ। ରଖିସାରିଲା ପରେ ତାକୁ ଗୋଟେ ପୋଖରୀ ପାଖରେ ରଖିକି ତାକୁ ଆମେ ବାଜ ବାଜଣ ନେଇକି ରାତି 10ଟା 8ଟା ଏଇ ସମୟରେ ଯାଇକି ଆମେ ତାକୁ ଏଇଠୁ ଗାଁରୁ ବାଜା ବାଜଣ ଯିବ, ସମସ୍ତେ ଯିବୁ। ସେଇଠୁ ତାକୁ ଧୂପ ଦୀପ ସୁନ୍ଦର କରିବେ, ଉଦ୍ଧାର କରିକି ନେଇକି ଆସିବୁ ମାଙ୍କୁ। ମାଙ୍କ ସବୁ ସଫସ୍ତରି କରିକି ଆସିଲା ପରେ କୁମ୍ଭ ଆଣିବୁ, ମଙ୍ଗଳା କୁମ୍ଭ। ମଙ୍ଗଳା କୁମ୍ଭ ଆସିବ ପୋଖରୀରୁ, ପୋଖରୀ କୁମ୍ଭ ଆସିଲେ କୁମ୍ଭରକୁ ଇଆଡ଼େ ମଙ୍ଗଳା ମା ଗୌରୀ ମାତାକୁ ଦୁଇ ଜଣଙ୍କୁ ମିଶେଇବୁ। ସେଇଠି ପଚାରିବୁ ଭଲ କି ମନ୍ଦ, ଭଲରେ ଆସୁଛୁ କି ମନ୍ଦରେ ଆସୁଛୁ। ମାଆ ସେଇଠୁ କହିବେ ଆମେ ଭଲରେ ଆସୁଛୁ। ଚଳିତ ଥର ଧୁମ୍ଧାମ୍ରେ ସମାପନ ହୋଇଛି ମାଙ୍କ ଗୋଷାଣୀ ଯାତ୍ରାର ଭସାଣ ଉତ୍ସବ, ଏବେ ଅପେକ୍ଷା ଆସନ୍ତା ବର୍ଷକୁ। ଖୋର୍ଦ୍ଧା ଚିଲିକାରୁ କାହ୍ନୁ ଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।